ଭଉଣୀ ମାନେ ଆସିଛନ୍ତି, ଇଏ ତ ଆସିନି, ଏଇଠି ରହିକି ବାନ୍ଧୁଛି କଣ ଦାନ୍ତ କଣ ଆନା ଟେଙ୍ଗେ ବେଶୀ ହଉଛି ଟେଙ୍ଗେ ଗୋଟେ କୁର୍ତ୍ତା ଫୁର୍ତ୍ତା ମାରିକି ନେଇଛି ନା ମୋର ରହିଲା ରାମ କହିବୁନି କଥା ପଛି ଆଜିଠୁ ଶପଥ କର ତାପରେ ତୁ ଚିଲେଇବୁନୁ କଣ ବଡ଼ ବୋଲି ସମ୍ମାନ ଦବୁ ମୁଣ୍ଡିଆ ମାର କଣ ଭଉଣୀ ମାନେ ଆସିଛନ୍ତି, ଇଏ ତ ଆସିନି, ଏଇଠି ରହିକି ବାନ୍ଧୁଛି ଭାଇକୁ, ଭେଣେଇକୁ, ଭେଣେଇ ଭାଇକୁ ବାନ୍ଧିବା ପାଇଁ ଜଲି ସେ ଲାଇଟ ଟା ବନ୍ଦ କଲୁ ରିଫ୍ଲେକ୍ଟ କରୁଛି ହଁ ଏ ତ ଗୀତ ଗା ଢା ଗୋ ସେ ବାନ୍ଧା ଏ ଗା ଗା ବହୁତ ଅବେ ଗାଇଲ ଭଗବାନ ମୁଣ୍ଡିଆ ମାରେ ମୁଣ୍ଡିଆ ମାରେ ଏଇ ସେମିତି ମୁଣ୍ଡିଆ ମାରନ୍ତିନି ଫାଳ ଖାଇଦିଅ ଖାଇଦିଅ ପାଉଣା ମିଳିଲା ମେରା ଭାଇ ତୁ ମେରା ଜାନ ହେ ଆଜି ଦିନଟା ହଉଛି ଭଉଣୀ ଭାଇ ମାନଙ୍କର କିନ୍ତୁ ଭାଇ ମାନଙ୍କର ଆଜି ଯୋଉ ଭାଉ ମ୍ୟାଡାମ ଜଣେ ପଳଉଛନ୍ତି କାଲି କାଲକାଟା ତିନି ଜଣ ଯାକ ପଳେଇଲ ନା ମତେ ଏକଲା କରିଦେଇକି ଛାଡି ଦେଇକି ନା
ତାପରେ ଜଲି ମାଉସି ବି କଣ କରେ ଜଲି ମାଉସି ମୋ ସହିତ ରାକ୍ଷୀ ସ୍ପେଶାଲ ଆମର ବଡ଼ ହବ ମୋବାଇଲ ଆସିବୁ।